ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ନୂଆ ଖବର। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏବଂ ଆମ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣମାନଙ୍କ ପାଇଁ କ'ଣ ରହିଛି ସେଇ ନୂଆ ଖବର। ଓଲିଉଡ଼ର ଜଣାଶୁଣା ନାୟିକା ତମନ୍ନା ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶନାରେ ନିର୍ମିତ ଓଡ଼ିଆ ଫିଲ୍ମ ଜୋକରରୁ କ୍ୟାରିୟର ଆରମ୍ଭ କରିଥିଲେ। 2015ରେ ଏହି ସିନେମାରେ ତାଙ୍କୁ ନାୟିକା ଭାବେ ସୁଯୋଗ ମିଳିଥିଲା। ଏଥିରେ ପପୁ ପମ୍ପମ୍ଙ୍କ ବିପକ୍ଷରେ ନଜର ଆସିଥାନ୍ତେ ତମନ୍ନା। କିନ୍ତୁ ଏହି ଫିଲ୍ମଟି ଅଧାରେ ଅଟକି ରହିଛି। ଏହାର 90% ସୁଟିଂ ସରିଥିଲେ ବି କୌଣସି କାରଣରୁ ଏଯାଏଁ ତାହା ପ୍ରେକ୍ଷାଳୟରେ ପହଞ୍ଚିପାରି ନାହିଁ। ତେବେ ତମନ୍ନାଙ୍କ ପ୍ରଥମ ମୁକ୍ତିପ୍ରାପ୍ତ ସିନେମା ହେଲା ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶନାରେ ଭାଇନା କ'ଣ କଲା ସେ। ଏଥିରେ ନବାଗତା ବାଳକୃଷ୍ଣଙ୍କ ବିପକ୍ଷରେ ନଜର ଆସିଥିଲେ ସେ। ଏହାପରେ ସେ ଆଉ ପଛକୁ ଫେରି ଚାହିଁ ନାହାନ୍ତି। ଇତିମଧ୍ୟରେ ନିଝୁମ ରାତିର ସାଥୀ, ସୁପର ବୟ, ଗୋଲମାଲ ଲଭ୍, ପ୍ରେମ କୁମାର ଓ ପ୍ରେମ ତୋର ନଟି ନଟି ସମେତ 20ରୁ ଅଧିକ ଓଡ଼ିଆ ଛବିରେ ନାୟିକା ଭୂମିକା ଅଭିନୟ କରିସାରିଲେଣି। ଏଥିରେ କେତୋଟି ସିନେମା ମୁକ୍ତି ପ୍ରତୀକ୍ଷାରେ ରହିଛି। ନାୟିକା ଉପାସନା ମହାନ୍ତିଙ୍କ ଅଭିନୀତ ଦୁଇଟି ଓଡ଼ିଆ ଚଳଚ୍ଚିତ୍ର ଚୁମ୍କି ସେ ତ ପାଣିରେ ବୁଡ଼ିବ ନାହିଁକି ଓ ପ୍ରେମ ମ୍ୟୁଜିୟମ୍ ମୁକ୍ତିଲାଭ କରିଅଛି। ପ୍ରଥମଟିର ନିର୍ଦ୍ଦେଶକ ହେଲେ ଗିରୀଶ ମହାନ୍ତି ଓ ଅନ୍ୟଟି ନିର୍ଦ୍ଦେଶନା ଦେଇଛନ୍ତି ଧ୍ରୁବାନନ୍ଦ ପଣ୍ଡା। ହେଲେ ଏ ମଧ୍ୟରୁ କୌଣସିଟି ବି ତାଙ୍କର ପ୍ରଥମ ସିନେମା ନୁହଁ। ପ୍ରାୟ 9 ବର୍ଷ ତଳେ ସ୍ପନ୍ଦନ ଶୀର୍ଷକରେ ନିର୍ମିତ ଏକ ସିନେମାର ପ୍ରଥମେ ନାୟିକା ଭାବେ ବ୍ରେକ୍ ପାଇଥିଲେ ଉପାସନା ମହାନ୍ତି, କିନ୍ତୁ ତାହା ଅଧାରେ ଅଟକି ରହିଗଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତମନ୍ନାଙ୍କ ବିଷୟରେ ବହୁତ ବଡ଼ ନୂଆ ଖବର। ତେଣୁ ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ। ନମସ୍କାର, ଜୟ